ଚାଲ ସାଙ୍ଗ, ଆଜି ସପିଂ କରିବା ପାଇଁ ଯିବା। ଆରେ ନାଇଁ ନାଇଁ, ଚାଲ ଆମେ ଆଜି ବାହାରକୁ ବୁଲିବା ପାଇଁ ଯିବା। ଆରେ, ତୁମେ ମାନେ ଏତେ ପାଖାପାଖି ହୋଇ ବସି କଥା ହଉଛ କାହିଁକି? ଆରେ, ତୁ ଆମ ମଝିରେ କାହିଁକି ବସୁଛୁ? ଆରେ ନାଇଁ ନାଇଁ, ରାଗନି, ମୁଁ ତମ ଭଲ ପାଇଁ ହିଁ କହୁଥିଲି। ଦରକାର ନାହିଁ ତତେ ଆମ ଭଲ ଚିନ୍ତା କରିବା। ଯେତିକିରେ ଅଛୁ ସେତିକିରେ ରହ। ଆରେ, ତମେ କିଛି କରୋନା ବିଷୟରେ ଜାଣିନ। ତୁ ଆଉ ଆମକୁ ଏତେ ବେଶୀ କିଛି ଶିଖାନା। ଆରେ ଆରେ, ତମେ ମାନେ ଏ ଛୋଟ ପିଲାଟା ଉପରେ କାହିଁକି ରାଗୁଛ? ଆରେ, ତମ ମାନେ କରୋନା ରୋଗରେ ମୃତ୍ୟୁବରଣ କରିଥିବା ଲୋକମାନଙ୍କ କଥା ବୋଧେ କିଛି ଜାଣିନାହଁ, ସେଇଥିପାଇଁ ଏମିତି ହଉଛ। ଠିକ ଅଛି, ତାହେଲେ ଶୁଣ, ମୁଁ ତୁମକୁ କହୁଛି। ଆମେରିକା ଭଳି ଗୋଟେ ଡେଭଲପଡ କଣ୍ଟ୍ରିରେ ବି ଏବେ ପର୍ଯ୍ୟନ୍ତ 7 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏଇ ରୋଗରେ ଏଫେକ୍ଟେଡ ହେଇସାରିଲେଣି। ଇଣ୍ଡିଆ କେବଳ ଆଉ କେବଳ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଲକଡାଉନକୁ ମାନିକି ଏତେ ବଡ ମହାମାରୀ ରୋଗକୁ ଅଧିକରୁ ଅଧିକ ସଂକ୍ରମିତ ହେବାରେ ରୋକିପାରିଛି। କିନ୍ତୁ ବହୁତ ବଡ ଏହା ଦୁଃଖର କଥା ଅଟେ, ତୁମ ଭଳିଆ ଆଜିକାଲିର ଶିକ୍ଷିତ ପିଲା ବି ଅଶିକ୍ଷିତଠୁ ହୀନ ଭଳି ବ୍ୟବହାର କରୁଛନ୍ତି। କୌଣସି ନିୟମ କାନୁନକୁ ନ ମାନି ରାସ୍ତାରେ ଦିନ ରାତି ବୁଲୁଛନ୍ତି, ଚାରିଆଡେ ଲକଡାଉନକୁ ମାନୁନାହାନ୍ତି। ସେଥିପାଇଁ ଆଜି ମଧ୍ୟ ବି ଇଣ୍ଡିଆରେ ମୃତ୍ୟୁ ହାର ହୁ ହୁ ଭଳି ବଢିବାରେ ଲାଗିଛି। ଆମର ଭୁଲ ହେଇଯାଇଛି ଜେଜେ। ଆମେ ଆମ ଭୁଲ ବୁଝିପାରିଛୁ। ଆମେ ଆଉ କେବେ ବି ଦେଶର ଆଇନକୁ ଅମାନ୍ୟ କରିବୁ ନାହିଁ। ଆମର ଭୁଲ ହେଇଛି ଜେଜେ। ଆରେ ନାଇଁ ନାଇଁ, କିଛି ନାଇଁ। ତୁମେ ତୁମ ଭୁଲ ବୁଝିପାରିଛ, ସେଇଟା ହଉଛି ବହୁତ ବଡ କଥା। ଆଉ ହଁ, ତୁମେ ଏ କଥା ବି ପ୍ରମିସ କର କି ତୁମେ ଏଭଳି ଛୋଟ ପିଲା ସହିତ ଆଉ ଏମିତି ଖରାପ ବ୍ୟବହାର କେବେ ବି କରିବ ନାହିଁ। ମୋର ଭୁଲ ହେଇଯାଇଛି ଛୋଟୁ, ମତେ କ୍ଷମା କରିଦେ। ଛାଡ଼ ଦିଦି, ଭୁଲିଯାଅ। ମତେ ଗୋଟେ କଥା ପ୍ରମିସ କର। କଣ? ମତେ ପ୍ରମିସ କର କି ଲକଡାଉନ ସରିବା ପର୍ଯ୍ୟନ୍ତ ତମେ ଘରୁ ବାହାରିବ ନାହିଁ କିମ୍ବା କୁଆଡେ ବୁଲିବାକୁ ଯିବ ନାହିଁ। ଆଉ ହଁ, ଶୁଣ, ଘରେ ଏଇ ସମୟରେ ଗୁରୁଜନ ମାନଙ୍କ ସେବା କରିବାକୁ କେବେ ବି ଭୁଲିବ ନାହିଁ। ଠିକ ଅଛି ଜେଜେ। ମନେ ରଖନ୍ତୁ, କରୋନାକୁ ଡରନ୍ତୁ ନାହିଁ କି ଆତଙ୍କିତ ହୁଅନ୍ତୁ ନାହିଁ। ବାସ୍ ଟିକେ ଖାଲି ସତର୍କତା ଅବଲମ୍ବନ କରନ୍ତୁ। କରନ୍ତୁ।